ଓଡ଼ିଶା ଉଚ୍ଚ ନ୍ୟାୟାଳୟ କଟକ ପାଇଁ ମାଳି ପିଅନର ଆବଶ୍ୟକତା ଅଛି। ଲାଷ୍ଟ ଡେଟ୍ ହେଉଛି ଏହାର ଆପ୍ଲାଏ କରିବା ପାଇଁ 1/5 ଆଉ ଷ୍ଟାର୍ଟିଂ ଡେଟ୍ 17 ଏପ୍ରିଲରୁ ଆରମ୍ଭ ହୋଇଯିବ। ବୟସ 21-35 ଆଉ ଯୋଗ୍ୟତା ରହିଛି 8ମ ପାସ୍। ତା ସହିତ ପିଅନ ପୋଷ୍ଟ ରହିଛି 34ଟା, ମାଳି 10ଟା, କ୍ଲାସ୍ ଆଇବିର 44ଟା, ଟୋଟାଲ 88ଟା ପୋଷ୍ଟ ଅଛି। ତ ଏବେ ଡିଟେଲ୍ସରେ ଦେଖିବା କ'ଣ ତା'ର ରିକ୍ୱାରମେଣ୍ଟ ଅଛି, କେମିତି ତା'ର ଜଏନିଂ ପ୍ରୋସେସ୍ ଅଛି, କେମିତି ସିଲେକ୍ସନ୍ ହେବ ଆଉ କେଉଁ ମାନେ ପାଇପାରିବେ, ସାଲେରି କେତେ, ସବୁ ବିଷୟରେ ଜାଣିବା। ପୁରା ଭିଡ଼ିଓଟା ଦେଖନ୍ତୁ। ତ ଅନଲାଇନ୍ ପ୍ରୋସେସ୍ ଆରମ୍ଭ ହେଉଛି 17/4/2023 ଆଉ ଶେଷ ହେଉଛି 1/5/2023। ଠିକ୍ ଅଛି, ଟର୍ମେଣ୍ଟ କଣ୍ଡିସନ୍ କ'ଣ ହେଉଛି, ଆପଏଣ୍ଟମେଣ୍ଟ କେମିତି ହେବ, ଅଲ୍ ଆପଏଣ୍ଟମେଣ୍ଟ ବାଇ ଦ ୱେ ଡାଇରେକ୍ଟ ରିକ୍ୱାରମେଣ୍ଟ ଆଣ୍ଡ ଏଣ୍ଟ୍ରି ଲେବୁଲ୍ ଗ୍ରୁପ୍ ଡି ସେଲ୍ ବି କଣ୍ଟ୍ରାକ୍ଚୁଆଲ। ଦେଖନ୍ତୁ ଏଇଟା ସବୁଯାକ ପୋଷ୍ଟ ହେଲା କଣ୍ଟ୍ରାକ୍ଚୁଆଲରେ ହେବ, ଫାଷ୍ଟ 2 ଇୟର୍ ଫର୍ ପିରିୟଡ୍ ଅଫ୍ 2 ଇୟର୍ ଫର୍ ଦ ଡିଟେଲ୍ ଇନିସିଆଲି। ଫାଷ୍ଟ 2 ବର୍ଷ ଆପଣଙ୍କୁ କଣ୍ଟ୍ରାକ୍ଚୁଆଲରେ ନିଆଯିବ, ତାପରେ ଆପଣଙ୍କୁ ଆପଣଙ୍କ କାମ ହିସାବରେ ପରମାନେଣ୍ଟ କରାଯିବ କିମ୍ବା ଟର୍ମିନେଟ୍ କରାଯିବ। ଯଦି ଆପଣଙ୍କର ନାଁରେ କୌଣସି ବି କମ୍ପ୍ଲେନ୍ ରହିବନି, ସବୁ କାମ ଠିକ୍ଠାକ୍ ରହିବ, ତାହେଲେ ଆପଣ ପରମାନେଣ୍ଟ ହୋଇଯିବେ, ନହେଲେ ଆପଣଙ୍କର ଟର୍ମିନେସନ୍ ହୋଇଯିବ। ଠିକ୍ ଅଛି, ତ ଡାଇରେକ୍ଟ ଏନ୍ଗେଜମେଣ୍ଟ ଅଛି, କୌଣସି ଏକ୍ଜାମ୍ ନାହିଁ, କୌଣସି ପରୀକ୍ଷା ନାହିଁ। ଠିକ୍ ଅଛି, ଆଉ ଯେଉଁମାନେ ଅଲରେଡ଼ି ମୂଲିଆ ଭଳିଆ କାମ କରୁଛନ୍ତି ଯାଇକି ଆମର ହାଇକୋର୍ଟରେ, ସେମାନଙ୍କ ପାଇଁ ବହୁତ ସୁବିଧା ଅଛି, ଡାଇରେକ୍ଟଲି ସେମାନେ ପୋଷ୍ଟିଂ ପାଇଯିବେ, ଥରେ ଆପ୍ଲାଏ କରିଦିଅନ୍ତୁ ପାଇଯିବେ। ଠିକ୍ ଅଛି, କ୍ୱାଲିଫିକେସନ୍ କ'ଣ ଦରକାର, 8ମ ପାସ୍ ହୋଇଥିବା ଦରକାର। ଭେକେନ୍ସି ପୋଜିସନ୍ ଦେଖନ୍ତୁ କେତେଟା ଅଛି, ପିଅନ ପାଇଁ 34ଟା ପୋଷ୍ଟ ଅଛି, ମେନ୍ ଗୋଟେ, ଓମେନ୍ ଗୋଟେ, ଆଉ ଏ ହେଲା ଆମର ଅନ୍ରିଜର୍ଭରେ। ଏସ୍ଟିରେ ମେନ୍ 15ଟା, ଓମେନ୍ 8ଟା, ଏସ୍ସିରେ ମେନ୍ 6ଟା, ଓମେନ୍ 3ଟା। କ୍ଲାସ୍ ଆଇବି ପାଇଁ 44ଟା ପୋଷ୍ଟ ଅଛି, ଅନ୍ରିଜର୍ଭରେ ଅଛି 15-7 ମେନ୍ ଓମେନ୍, ଆଉ ଏସ୍ସିବିସିରେ 3-2 ମେନ୍ ଓମେନ୍, ଆଣ୍ଡ ଏସ୍ଟିରେ 7-3 ମେନ୍ ଓମେନ୍, ଏସ୍ସିରେ 5-2 ମେନ୍ ଓମେନ୍। ମାଳି ପାଇଁ 10ଟା ଅଛି, ଅନ୍ରିଜର୍ଭରେ ଅଛି 1 ମେନ୍ ଓମେନ୍ ନାହିଁ, ଏସ୍ସିବିସିରେ ଅଛି 1 ମେନ୍ 1 ଓମେନ୍, ଏସ୍ଟିରେ ଅଛି 3-1 ଆଣ୍ଡ ଏସ୍ସିରେ ଅଛି 2-1। ଟୋଟାଲ 88ର ପୋଷ୍ଟ ଅଛି ଆପଣଙ୍କର। ଠିକ୍ ଅଛି, ନେକ୍ସଟ ଏ କ୍ୟାଣ୍ଡିଡେଟ୍ କ୍ୟାନ୍ ଆପ୍ଲାଏ ଫର୍ ଅନ୍ଲାଇନ୍ କ୍ୟାଣ୍ଡିଡେଟ୍ ପୋଷ୍ଟ ଦି ଦେର୍ ଫର୍ ବିଜନେସ୍। ତ ଏଇସବୁ ଜିନିଷ ଆପଣଙ୍କୁ ଅନ୍ଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ, ଆଉ ଏହାର ଫିସ୍ ରହିଛି ଜେନେରାଲ୍ କାଷ୍ଟ ପାଇଁ 300 ଟଙ୍କା, ଏସ୍ସି ଏସ୍ଟି ପାଇଁ ଜମାରୁ ପଇସା ଲାଗୁ ନାହିଁ, ଏସ୍ସି ଏସ୍ଟି ହ୍ୟାଣ୍ଡିକେପ୍ ପାଇଁ ପଇସା ଲାଗୁ ନାହିଁ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ ତା'ର ପେ ବ୍ୟାନ୍ କେମିତି ଅଛି, ତୁମର PA DA କଟିକି ତୁମକୁ ଫାଷ୍ଟ ଷ୍ଟାର୍ଟିଂ ମିଳିବ, ଫାଷ୍ଟ ଇୟର୍ରେ 12,100, ସେକେଣ୍ଡ ଇୟର୍ରୁ 12,700, ଥାର୍ଡ ଇୟର୍ରୁ 13,300, ଫୋର୍ଥ ଇୟର୍ରୁ 14,000, ଏମିତି ବଢ଼ି ବଢ଼ି ଯିବ ପ୍ରତ୍ୟେକ ବର୍ଷ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ ସେମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ, orissahighcourt.nic.inରେ ଯାଇକି। ନେକ୍ସଟ ଏଜ୍ ରହୁଛି 21-35, ଆଉ ଏଜୁକେସନ୍ ରହୁଛି କ୍ଲାସ୍ IB ପାଇଁ 8ମ ପାସ୍। ଆଜ୍ଞା ଆଜ୍ଞା, ହଁ କରୁଛି, ହଁ ମାଳି ପାଇଁ ବି ସେମ୍ 8ମ ପାସ୍ ଦରକାର। ହି ସୁଡ଼ ବି ଏଡ଼ୁକେଟେଡ଼, ପ୍ରାକ୍ଟିକାଲ ନଲେଜ୍ ମାଳିର କାମ ଦରକାର, ସ୍କିଲ୍ ଇନ୍ ଗାର୍ଡ଼େନିଂ ଦରକାର। ଏକ୍ଜାମିନେସନ୍ ଫିସ୍ ରହୁଛି 300 ଟଙ୍କା ଜେନେରାଲ ପାଇଁ, ବାକି ସମସ୍ତଙ୍କ ପାଇଁ ଫ୍ରି ମୁଁ କହିସାରିଛି। ନେକ୍ସଟ ରହୁଛି ଆପଣଙ୍କର କ'ଣ, ଫାଷ୍ଟ ଷ୍ଟେଜ୍ରେ ହେଲା ଗୋଟେ 25 ମାର୍କର ଗୋଟେ କ୍ୱାଲିଫାଇ ନେଚର ଟେଷ୍ଟ ଅଛି, କ୍ୱାଲିଫାଇ ଇନ୍ ନେଚର। ନେକ୍ସଟ ସେକେଣ୍ଡ ଷ୍ଟେଜ୍ରେ ଅଛି ରିଟର୍ନ ଟେଷ୍ଟ, ଆଣ୍ଡ ଥାର୍ଡ଼ ଷ୍ଟେଜ୍ରେ ଅଛି ଭାଇବା 25 ମାର୍କରେ। ତ ଏତିକି ତୁମର ଏକ୍ଜାମ୍ ପାଟର୍ନ ଅଛି, ପ୍ରିଲିମିନାରୀ ଟେଷ୍ଟ ରହିଛି। ତ ଏହାର ଡେଟ୍ ଅଛି ଏତିକରୁ ଏତିକ ଭିତରେ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ ପକେଇ ପାରିବେ। ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ ମୁଁ ଆପଣଙ୍କୁ ଦେଇଦେଇଛି, ଲିଙ୍କ ମଧ୍ୟ ଦେଇଦେଉଛି କେମିତି ଆମ ଆପଣ ଆପ୍ଲାଏ କରିବେ, ଆଉ ଏ PDFଟାକୁ ଆପଣ ସେଇଠି ଯାଇକି ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ଼୍ କରିବେ। କେମିତି କରିବେ ମୁଁ କହିଦେଉଛି, ଗୁଗୁଲ୍ ବ୍ରାଉଜର୍ ଓପନ୍ କରନ୍ତୁ, ହାଇକୋର୍ଟ ଓଡ଼ିଶା ଟାଇପ୍ କରିକି ସର୍ଚ୍ଚ କରିଦିଅନ୍ତୁ। ତ ଫାଷ୍ଟ ଆସିଯିବ orissahighcourt.nic.in, ସେଠାରେ କ୍ଲିକ୍ କରନ୍ତୁ, କଟକ ଯେଉଁଟା ଆମର ରହିଛି ସେଠି ଗଲାପରେ ଦେଖନ୍ତୁ ଏଇଠି ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି, ନୋଟିସ୍ ଉପରେ କ୍ଲିକ୍ କରିବେ, ଭ୍ୟୁ ଅଲ୍ରେ କ୍ଲିକ୍ କରିବେ, ଭ୍ୟୁ ଅଲ୍ରେ କ୍ଲିକ୍ କଲାପରେ ଦେଖନ୍ତୁ ଏଇଠିକି ଆପଣଙ୍କୁ ମିଳିଯିବ ରିକ୍ୱାରମେଣ୍ଟ ପୋଷ୍ଟ ଫର୍ କ୍ୟାଡେଟ୍ ଗ୍ରୁପ୍ ଡି, 11 ତାରିଖ ଦିନ ପୋଷ୍ଟ ହେଇଛି ସେଇଟା। ତ ତା ଉପରେ ଆପଣ କ୍ଲିକ୍ କରିଦେବେ, କରିଦେଲେ ଆପଣଙ୍କୁ ପୁରା ନୋଟିସ୍ ମିଳିଯିବ, ଆପଣ ପଢ଼ିପାରିବେ, ପକେଇ ପାରିବେ, ଯିଏ ବି ପକେଇବାକୁ ଚାହିଁବେ ତାଙ୍କର ଆପଣମାନେ ପକେଇ ପାରିବେ। ତ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି।